ଜୟ ଜଗନ୍ନାଥ ବନ୍ଧୁଗଣ ମୁଁ ବେଦ ପ୍ରକାଶ ପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଅଡିଓ ଟ୍ୟୁଟୋରିଆଲ୍ସ ଭିଡିଓକୁ। ଆଜିର ବିଷୟଟି ହେଲା ଆମେ କେମିତି ଗୋଟେ ପେନ୍ ଡ୍ରାଇଭ୍ କୁ ବା ଯେକୌଣସି ଏକ୍ସଟର୍ନାଲ ଡ୍ରାଇଭ୍ କୁ ଆମେ ନିଜ କମ୍ପ୍ୟୁଟରର RAM ଭାବେ ୟୁଜ୍ କରିପାରିବା। ତ ପ୍ରଥମେ ଆପଣ ନିଜ ପେନ୍ ଡ୍ରାଇଭ୍ କୁ ଆପଣଙ୍କ କମ୍ପ୍ୟୁଟର ସହିତ କନେକ୍ଟ କରନ୍ତୁ। କନେକ୍ଟ କରି ସାରିଲା ପରେ ନିଜ କମ୍ପ୍ୟୁଟରକୁ ଯାଇ ପେନ୍ ଡ୍ରାଇଭ୍ ଟି ଆପଣ ଏଇଠି ଦେଖିପାରୁଥିବେ ଆପଣଙ୍କ ପେନ୍ ଡ୍ରାଇଭ୍ ଟି କନେକ୍ଟ ହେଇସାରିଛି। ପ୍ରଥମେ ଆପଣଙ୍କ ପେନ୍ ଡ୍ରାଇଭ୍ କୁ ଫର୍ମାଟ ମାରନ୍ତୁ, କାରଣ ଏହାକୁ ଆମେ ଯଦି RAM ର ମେମୋରି ଭାବେ ୟୁଜ୍ କରିବା ତାହେଲେ ଏହା ସମ୍ପୂର୍ଣ୍ଣ ରୂପେ ଖାଲି ହୋଇଥିବା ଦରକାର। ତ ଏହାକୁ ମୁଁ ଫର୍ମାଟ କଲି। ଏହା ଫର୍ମାଟ ହୋଇସାରିଛି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି ଅଛି। ତ ଏହା ପରେ ଏହାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ପ୍ରପର୍ଟିଜ କୁ ଯାଆନ୍ତୁ। ପ୍ରପର୍ଟିଜ କୁ ଯାଇ ସାରିଲା ପରେ ଉପର ପଟେ ଦେଖନ୍ତୁ କିଛି ଅପସନ ଅଛି, ସେଇଥିରେ ଯାଆନ୍ତୁ ରେଡି ବୁଷ୍ଟ। ରେଡି ବୁଷ୍ଟ ପରେ ଆପଣ ଏଇଥିରେ କିଛି କରିବାକୁ ହବନି, କେବଳ ଏଇ ଅପସନ ଟିକୁ ଦବାଇବାକୁ ହବ, ୟୁଜ ଦିସ୍ ଡିଭାଇସ। ଏହାକୁ ସିଲେକ୍ଟ କରନ୍ତୁ ଏବଂ ନିଜ ପେନ୍ ଡ୍ରାଇଭ୍ ର ମେମୋରି କେତେ ମାତ୍ରାରେ ଏଇଥିରୁ ୟୁଜ କରିବେ ତାହା ଆପଣ ଏଇଥିରୁ ତାକୁ ଚୟନ କରିପାରିବେ। କିନ୍ତୁ ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ୟୁଜ କରିବାକୁ ଚାହୁଁଛି, ତେଣୁ ଏହାକୁ ମୁଁ ପୁରା ଫୁଲ ମୁଁ ୟୁଜ କରୁଛି, ତେଣୁ ଏହାକୁ ପୁରା ବଢେଇ ଦେଲି। ତାପରେ ଆପଣ ଏପ୍ଲାଇ କରିନିଅନ୍ତୁ। ଏପ୍ଲାଇ କରିସାରିଲା ପରେ ଆପଣ ଦେଖନ୍ତୁ ଏହା ପୁରା ଭରି ଯାଇଛି, ପୁରା ରେଡ୍ କଲର ଆସିଯାଇଛି। ତାମାନେ ଏହା ଏବେ ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟର ର RAM ପେନ୍ ଡ୍ରାଇଭ୍ ର ମେମୋରିକୁ ମଧ୍ୟ ୟୁଜ୍ କରୁଛି। ଏହାପରେ ଆପଣ ନିଜ କମ୍ପ୍ୟୁଟରକୁ ଥରେ ରିଷ୍ଟାର୍ଟ କରିନିଅନ୍ତୁ। ତାପରେ ଆପଣଙ୍କ କମ୍ପ୍ୟୁଟର ର RAM ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ପେନ୍ ଡ୍ରାଇଭ୍ ର ମେମୋରିକୁ ଭଲ ଭାବେ ୟୁଜ୍ କରିପାରିବ। ଏହା ଦ୍ୱାରା କଣ ହେବ, ଯଦି ଆପଣଙ୍କ କମ୍ପ୍ୟୁଟରରେ କୌଣସି ହେଭି ଫାଇଲ୍ ଆପଣ ରନ୍ କରୁଛନ୍ତି ବା ହେଭି ସଫ୍ଟୱେର ଆପଣ କାମ କରୁଛନ୍ତି, ତାହେଲେ ପୂର୍ବ ଅପେକ୍ଷା ବର୍ତ୍ତମାନ ଆପଣଙ୍କ କମ୍ପ୍ୟୁଟରଟି ଅଧିକ ବେଗରେ ବା ଅଧିକ ଫାଷ୍ଟରେ ଚାଲିବ। ଧନ୍ୟବାଦ।